ଜୟ ଜଗନ୍ନାଥ। ମୁଁ ଶ୍ରୀ ଗଦାଧର ମହାପାତ୍ର। ଆଜି ମୋର ପରିଚୟ ମାଧ୍ୟମରେ ମୋ ଗାଁ, ମୁଁ କରୁଥିବା କାର୍ଯ୍ୟ, କେଉଁଠି ରହୁଛି, ସେ ବିଷୟରେ ପ୍ରଥମେ ଟିକେ ସୂଚନା ଦେବି ଯେ ମୋ ନାଁ ହେଉଛି ଗଦାଧର ମହାପାତ୍ର। ଭୁବନେଶ୍ୱର ସତ୍ୟନଗରରେ ରୁହେ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ମୁଁ ଜଣେ ସରକାରୀ ଚାକିରିଆ। ଆଉ ତାରି ଭିତରେ ମୁଁ ମୋର ପରିଚୟ ପ୍ରଦାନ କରିବା ପାଇଁ ମୁଁ ସେଇ ହଜିଲା ଅତୀତକୁ ଖୋଜିବା ଉଦ୍ଦେଶ୍ୟରେ ଗାଁକୁ ଫେରିଯାଉଛି। ମୋର ଗାଁ ପୁରୀ ଜିଲ୍ଲା ମଧ୍ୟରେ। ଗାଁର ନାମ ହେଉଛି ବାୟାବର। ପିଲାଦିନର ସ୍ମୃତି, ଯେତେବେଳେ ଛୋଟ ଥିଲି, ବହୁତ ଗରିବ ଥିଲି। ବାପା ମାଆଙ୍କର ପାଖରେ ପଇସା ନଥିଲେ ମଧ୍ୟ ସେମାନଙ୍କର ସ୍ନେହ ଆଦରରେ ମୁଁ ବଢ଼ି ଉଠିଥିଲି ଏବଂ ସେଇଠାରେ ଚାଲିବା ଶିଖିଲି, ଖାଇବା ଶିଖିଲି, ପାଣି ପିଇବା ଶିଖିଲି, ଯାହା ମାଧ୍ୟମରେ ଧୀରେ ଧୀରେ ବଢ଼ି ଆଗକୁ ବଢ଼ି ଚାଲିଲି। ଏବଂ ସେତେବେଳର ସଭ୍ୟତା ଥିଲା ଅଲଗା, ଭାଇଚାରା ଥିଲା ଅଲଗା। କିନ୍ତୁ ଏବେ ଭାଇଚାରା ଅଲଗା ଏବଂ ସ୍ନେହ ମମତା ସେ ପ୍ରଥମେ ଯେମିତି ଥିଲା, ବର୍ତ୍ତମାନ ସେମିତି ନାହିଁ। ଯେ ଯାହାର କାର୍ଯ୍ୟରେ ବ୍ୟସ୍ତ। ଏଇ ଛୋଟିଆ ଘର ମଧ୍ୟରେ ସତ୍ୟନଗରରେ ଥିବା ଆମେ ରହୁଛୁ। ଆଉ ମୋର ଝିଅ ବହୁତ ଶିଲିଗୁଡ଼ି ଦୂରରେ ଅଛି, ସେଠାରେ ଜବ୍ କରେ ଏବଂ ଜ୍ୱାଇଁ ମଧ୍ୟ ସେଇଠି, ଆଉ ମୋର ପୁଅ ବୋହୂ ମଧ୍ୟ ଏଇଠି। ତେଣୁ ମୋର ପିତାଙ୍କ ନାମ ଜଗନ୍ନାଥ ଥିବାରୁ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସବୁବେଳେ କବିତା ଛାଡ଼େ ଏବଂ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ମଧ୍ୟ କବିତା ଛାଡ଼େ। ତେଣୁ ଆଜି ଏତିକି। ମୋ ପରିଚୟ ମାଧ୍ୟମରେ ମୁଁ କେବଳ ଏତିକି ଜଣାଇବା ପରେ ଆସନ୍ତାକାଲିଠାରୁ ମୋର ଆରମ୍ଭ ହେବ ବିପ୍ଳବ, ମାନେ ଗପ ମାଧ୍ୟମରେ ସଚେତନତା ଏବଂ କୌଣସି ଶିକ୍ଷା, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି କଥା ମୁଁ କହିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।